ପୁରୀରେ ଆରମ୍ଭ ହେଲା ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ। ସହରକୁ ସଫା ଓ ନିର୍ମଳ ରଖିବା ପାଇଁ ଆରମ୍ଭ ହୋଇଛି ସାମୂହିକ ସଫେଇ ଅଭିଯାନ। ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏହି ଅଭିନବ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଶନିବାର ସକାଳୁ ହେବ ବଡ଼ଦାଣ୍ଡ ସଫା। ସରକାରୀ ବେସରକାରୀ ଅନୁଷ୍ଠାନ ସହ ସବୁ ସ୍ତରର ସ୍ୱେଚ୍ଛାସେବୀଙ୍କୁ ଏଥିରେ ସାମିଲ କରାଯାଇ ସହରକୁ ସ୍ୱଚ୍ଛ ରଖିବାକୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱାର ବିଶାଳ ସିଂ ଦେବ ଯୋଗଦେଇ ଝାଡ଼ୁ ଧରି ବଡ଼ଦାଣ୍ଡ ସଫା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଗୁଣ୍ଡିଚା ମନ୍ଦିରସ୍ଥିତ ରଙ୍ଗମଞ୍ଚରେ ସମ୍ମାନିତ କରାଯାଇଥିଲା। ଇଏ ଗୋଟେ ଭଲ ପ୍ରୟାସ, କିଛି ଖରାପ ନାହିଁ, କିନ୍ତୁ ଏ ଆଜିର ନୂଆ ପ୍ରସଙ୍ଗ ନାହିଁ, ଏଇଟା ଲମ୍ବା ସମୟ ଆରମ୍ଭ ହେଲାଣି। ଯେବେଠୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେଣି, ଏଇ ଯେଉଁ ସ୍ୱଚ୍ଛତା ଉପରେ ସେ ଏତେ କାମ କରୁଛନ୍ତି, ଏ ପ୍ରସଙ୍ଗ କେବେ ବି କୌଣସି ସରକାର ନେଇନଥିଲେ। ଯେବେଠୁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ସ୍ୱଚ୍ଛ ଭାରତ ଯେଉଁ ସ୍କିମ୍ କଲେ, ବଡ଼ ବଡ଼ ଯେତେକ ସୃଷ୍ଟି ଅଛି 500 ସହରରେ ଏଇ କାମ ଚାଲିଛି, ଯେତେକ ଧାର୍ମିକ ସ୍ଥଳ ଟୁରିଷ୍ଟ ପ୍ଲେସ୍ ସବୁଠି ସ୍ୱଚ୍ଛ ଭାରତରେ ସଫିସିଏଣ୍ଟ ପଇସା ଦେଉଛନ୍ତି। ସେ 7-8 ବର୍ଷ ହୋଇଗଲାଣି ଏ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ପୁରୀ ବଡ଼ଦାଣ୍ଡ ହେଉଛି ଆମ ସମସ୍ତଙ୍କର ଗର୍ବ ଗୌରବର ପ୍ରତୀକ। ସାରା ବିଶ୍ୱରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ପୁରୀ ବଡ଼ଦାଣ୍ଡ ଯେହେତୁ ପ୍ରସିଦ୍ଧ ଲାଭ କରିଛି, ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଆକୁ ସଫା ସୁତୁରା ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଏ ସହରକୁ ଗୋଟେ ସ୍ୱଚ୍ଛ ସହର ଭାବରେ ଗଢ଼ି ତୋଳିବାର ଯେଉଁ ପ୍ରୟାସ ବର୍ତ୍ତମାନ ଚାଲିଛି। ଜିଲ୍ଲା ପ୍ରଶାସନ ତରଫରୁ ପ୍ରତି ଶନିବାର ଦିନ ସଫେଇ କାର୍ଯ୍ୟକ୍ରମ, ସେ ସଫେଇ କାର୍ଯ୍ୟକ୍ରମରେ ସମସ୍ତେ ଏଥିରେ ବ୍ରତୀ ହୋଇଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, କଲେଜ ଛାତ୍ରଛାତ୍ରୀ, ବଜାର କମିଟିର ସଦସ୍ୟ, ସମସ୍ତ ନାଗରିକ ସ୍ୱେଚ୍ଛାବୃତ ଭାବରେ ସେମାନେ ଆସି ଏଠି ସଫା କରୁଛନ୍ତି, ଯାହାଫଳରେ ଏ ସହରକୁ ସଫା କରିବାର ଯେଉଁ ଦାୟିତ୍ୱ କେବଳ ପ୍ରଶାସନର ନୁହେଁ, ଆମ ସମସ୍ତଙ୍କର। ଆଜି ପ୍ରଶାସନ ସାଇଡ଼ରୁ ବହୁତ ବଢ଼ିଆ ନିଷ୍ପତ୍ତି ନିଆ ହୋଇଛି କି ସେଟରଡେ ବଡ଼ଦାଣ୍ଡର ସଫାଇ ହେବ। ଆପଣ ସମସ୍ତେ ଜାଣନ୍ତି ବଡ଼ଦାଣ୍ଡର ଇମ୍ପୋର୍ଟାନ୍ସ, ତ ଆମେ ସମସ୍ତଙ୍କୁ ଅପିଲ କରୁଛୁ କି ଏ ଯେଉଁ ନିଷ୍ପତ୍ତି ନିଆ ହୋଇଛି ତାକୁ 100% ସକ୍ସେସ୍ କରିବେ। ସବୁ ଡିପାର୍ଟମେଣ୍ଟ ସାଇଡ଼ରୁ କଣ୍ଟ୍ରିବ୍ୟୁସନ୍ ଅଛି, ଆମର ପୁଲିସ ସାଇଡ଼ରୁ 25-30 ଜଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଆର୍ ଆମେ ଧନ୍ୟବାଦ ଦେଉଛୁ ପୁରୀବାସୀକୁ, ଆର୍ ଯେଉଁ ଟୁରିଷ୍ଟ ମାନେ ଅଛନ୍ତି ସେମାନେ ବି ଆଜି ଆମେ ଦେଖିଲୁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଆର୍ ଆପଣ ସମସ୍ତ ମାଧ୍ୟମରେ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଯେଉଁ ନିଷ୍ପତ୍ତି ନିଆ ହୋଇଛି ତାକୁ ପୂର୍ଣ୍ଣ ରୂପରେ ସକ୍ସେସ୍ କରିବେ। ପୁରୀକୁ ପବିତ୍ର ଓ ସ୍ୱଚ୍ଛ ରଖିବା ପାଇଁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ପ୍ରାୟ 30 ସ୍ୱେଚ୍ଛାସେବୀ ଅନୁଷ୍ଠାନର 600ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଭାଗ ନେଇଥିଲେ। 3 କିଲୋମିଟର ବଡ଼ଦାଣ୍ଡକୁ 6 ଜୋନ୍ରେ ବିଭକ୍ତ କରାଯାଇ ସଫେଇ କରାଯିବ। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ କରାଯିବ। ନୃତ୍ୟ, ସଙ୍ଗୀତ, ପ୍ରଥମାନ୍ତ ନାଟକ, ତର୍କ ପ୍ରତିଯୋଗିତା, ଝୋଟି ପ୍ରଭୃତି କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ତେବେ ଆଜି ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ପୁରାତନ ଲୋକକଳା ସାଙ୍ଗକୁ ଘୋଡ଼ା ନାଚ, ଓଡ଼ିଶୀ, ପାଲା ପ୍ରଭୃତି ପାରମ୍ପରିକ କାର୍ଯ୍ୟକ୍ରମ। ପୁରାତନ ସଂସ୍କୃତି ଓ ଲୋକକଳାକୁ ଉଜ୍ଜୀବିତ କରି ପର୍ଯ୍ୟଟକଙ୍କ ଆଗରେ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀମାନଙ୍କ ସମେତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ଉଠା ଦୋକାନୀ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭାଗ ନେଇ କିଛି ଜଣ ପୁରସ୍କୃତ ହୋଇ ବେଶ୍ ଖୁସି ଜାହିର କରିଛନ୍ତି। ସେପଟେ ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ଜରିଆରେ ବଡ଼ଦାଣ୍ଡ ସେବା ପ୍ରତିକୃତି ନିର୍ମାଣ କରି ସହରକୁ ପରିଷ୍କାର ଓ ସ୍ୱଚ୍ଛ ରଖିବା ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆମର ବଡ଼ଦାଣ୍ଡ ଯେହେତୁ ପୁରୀର ଗୋଟେ ବହୁତ ପବିତ୍ର ଇମ୍ପୋର୍ଟାଣ୍ଟ ଲୋକେସନ୍ ରହୁଛି, ଆର୍ ତାକୁ ସଫା ରଖିବା ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ଅଛି। ସେଥିପାଇଁ ଆମେ ଆଜିଠୁ ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ ବଡ଼ଦାଣ୍ଡ ସେବା ନାଁରେ, ଯେଉଁଥିରେ କି ଆମେ ପ୍ରତ୍ୟେକ ଶନିବାର ସକାଳେ 6:30 ରୁ 8:30 ଭିତରେ ସମସ୍ତଙ୍କୁ ମିଶାଇ କରିକି ସମସ୍ତଙ୍କୁ ଏକା ସାଙ୍ଗରେ ନେଇକରିକି ସଫାଇ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରୁଛୁ। ଏଇଠି ଆମର ଷ୍ଟ୍ରିଟ୍ ଭେଣ୍ଡର ମାନେ, ଟୁରିଷ୍ଟ ମାନେ, ସେବାୟତ କମ୍ୟୁନିଟି ଲୋକମାନେ, NGO, NCC, ପୁଲିସ, ମ୍ୟୁନିସିପାଲିଟି ଷ୍ଟାଫ୍, ଅଲଗା ଅଲଗା ଆସୋସିଏସନ୍ ସମସ୍ତଙ୍କୁ ନେଇକରିକି ଆମେ ଅଲଗା ଅଲଗା ଜୋନ୍ରେ ବିଭାଜନ କରିକି ସଫାଇ କାର୍ଯ୍ୟକ୍ରମ କରାଉଛୁ। ପୁରୀର ଯେହେତୁ ପର୍ଯ୍ୟଟକ ମାନେ ଆସୁଛନ୍ତି, ତ ସେମାନେ ଯେଉଁ ଉତ୍ସାହ ନେଇ ଆସୁଛନ୍ତି, ତ ସେମାନଙ୍କର ପୁରୀର ପରିବେଶ ଦେଖି ତାଙ୍କର ଆହୁରି ଉତ୍ସାହ ବଢ଼ିଯିବ। ତେଣୁ ଆମେ ଚେଷ୍ଟା କରିବା ଯେ ପୁରୀର ପରିବେଶକୁ ଯେତେ ସଫା ସୁତୁରା ରଖିପାରିବା। ଆଜି ସାର ଇଏ କରିକି ଦେଲେ, ଫାଷ୍ଟ ପ୍ରାଇଜ୍ଟା ମିଳିଲା ତା ଦେହରେ, ଆଉ
ତାପରେ ନବଗୁଞ୍ଜର ନଅ ପ୍ରକାର କରିବାରୁ ସାର୍ଙ୍କର ଟିକେ ଇଏ ରହିଲା ଯେ କ'ଣ କ'ଣ ଗୋଟେ ଏଇଟା ଗୋଟେ ଜିନିଷ ବୋଲି ତାଙ୍କର ମନଟା ଗୋଟେ ଇଏ ଲାଗିଲା ଆଉ ସମସ୍ତେ ବି ଦେଖିକି ଖୁସି ଖୁସି ସେଥିରେ। ଆଧ୍ୟାତ୍ମିକ ଓ ପର୍ଯ୍ୟଟନ ସହର ପୁରୀକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ସବୁ ସ୍ତରରେ ଆଦୃତ ହେବା ସହ ସହରର ସାମୂହିକ ବିକାଶର ମାଧ୍ୟମ ହେବ ବୋଲି ଆଶା କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।